ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ମୁଁ ଏଇଠି ଭାଜି ଦେଇଥିଲି ଭଜା। ତାପରେ ମୋର ପାର୍ସଲ ଆସିଥିଲା, ଯେହେତୁ ଗୁନୁ ଯାଇଥିଲା ଆଣିତେ। ମୁଁ ତ ବିରକ୍ତ ହେଇସାରିଲିଣି, କାରଣ ସିଏ ଠିଆ ହେଇକି ଘଣ୍ଟେ ଦେଖନ୍ତୁ ଦେଉଥିଲା। ତାପରେ ଗୁନୁ ଘିନିକି ଆଇଲା ପାର୍ସଲ। ପାର୍ସଲ ଦେଖୁ ଦେଖୁ ଦେଖନ୍ତୁ କେମିତି ମୁଁ ଖୋଲିଦେଲି ପାର୍ସଲଟାକୁ ଆଉ ତା ଭିତରେ କ'ଣ ଥିଲା, ଚାଲନ୍ତୁ ଦେଖିବା। ଆପଣମାନେ ଭିଡ଼ିଓଟାକୁ ଦେଖୁଛନ୍ତି ତ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ, କାହିଁକିନା ଏତେ କଷ୍ଟ କରି ଭିଡ଼ିଓଟା ବନା ହେଉଛି ଆଉ ଆପଣମାନେ ଭିଡ଼ିଓଟାକୁ ଦେଖୁଛନ୍ତି କିନ୍ତୁ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ଦେଖନ୍ତୁ, ଶାଢ଼ୀଟା କେତେ ସୁନ୍ଦର ଦେଖାହେଉଛି ଆଉ ଏଇଟା ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଦେଖନ୍ତୁ, ଝାକାସ୍। ଆଉ ତାପରେ ଶାଢ଼ୀଟାର ଏମିତି କିଛି ହେଇଥିଲା ତ ଭଲ ଥିଲା ସବୁ। ଦେଖନ୍ତୁ, ତାପରେ ମୁଁ ତରକାରୀ ରାନ୍ଧି ରାନ୍ଧି ଗରମରୁ ଦେଖନ୍ତୁ ପୁରା ଭିଜିଗଲେଣି। ଆଉ ଏଠି ତରକାରୀ ଚୁଲିରେ ରାନ୍ଧି ରାନ୍ଧି ତାପରେ ଛତୁ ଆଣିକି ଦେଖନ୍ତୁ ଏଇଠି ଛତୁ, ଆଳୁ, ଆମ୍ବୁଲ, ସୋରିଷ ଦେଇକି ରାନ୍ଧି ଦେଇଥିଲି। ସତରେ ତରକାରୀ ରାନ୍ଧିବାଟା ଯେତିକି କଷ୍ଟ ନୁହେଁ, ତା ଚୁଲି ପାଖରେ ବସିବାଟା ସେତିକି କଷ୍ଟ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ।